ଡାଳକୁ ଡାଳ ଡେଇଁ ବୁଲୁଥିବା ଏହି ମାଙ୍କଡ଼ଟି ଏବେ ଗୁରୁତର ଅସୁସ୍ଥ। ବିଦ୍ୟୁତ ଆଘାତରେ 80% ପୋଡ଼ିଯିବା ପରେ ତାର ହିଁ ଅବସ୍ଥା। କେବେ ଥକା ମାରି ବସିଯାଉଛି ତ କେବେ ମଣିଷମାନଙ୍କ ନିକଟକୁ ଆସି ନିଜର ପୋଡ଼ିଯାଇଥିବା ପିଠି ଓ ହାତକୁ ଦେଖାଇ ଟିକେ ସାହାଯ୍ୟ ପାଇଁ ଭାବଭଙ୍ଗୀରେ ନେହୁରା ହେଉଛି। ପାଟି ଖୋଲି କିଛି କଥା କହିପାରୁନଥିଲେ ହେଁ ଏଠି ମଣିଷ ବୁଝିଛି ଆହତ ମାଙ୍କଡ଼ର ଅବ୍ୟକ୍ତ ବେଦନା। ତାକୁ ଔଷଧ, ଖାଦ୍ୟ ଓ ସ୍ନେହ ଦେଇ ଅଭୟର ଆଶ୍ୱସ୍ତି ଦେଇଛନ୍ତି ଯୁବ ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା। ସୂର୍ଯ୍ୟକାନ୍ତ କୁହନ୍ତି ମାଙ୍କଡ଼ ଦେହରେ କରେଣ୍ଟ ଲାଗିଯାଇଛି। ସେ ମଣିଷଙ୍କୁ ତାର ଦୁଃଖ ଜଣାଇବାକୁ ଆସିଛି, କାନ୍ଦୁଛି, ଗୋଡ଼ ଧରୁଛି। ଆମେ ତାର ଦୁଃଖ ବୁଝି ତାର ଦାୟିତ୍ୱ ନେଇଛୁ। ସେ ଏବେ ଟିକେ ସୁସ୍ଥ ହେଲାଣି। ମାଙ୍କଡ଼ ଟିକେ କରେଣ୍ଟ ଲାଗିଯାଇଛି, କରେଣ୍ଟ ଲାଗିଯାଉ ତା ପିଠି ପୋଡ଼ିଯାଇଛି, ତାର ପଛପଟ ବି ପୋଡ଼ିଯାଇଛି, ହାତଟା ବି ପୋଡ଼ିଯାଇଛି। ଆଉ ସେ କ'ଣ କରୁଛି ନା, ଯାହାକୁ ଲୋକଙ୍କୁ ଦେଖିଲା ସେ ତା ଗୋଡ଼ ଧରୁଛି, ତା ପାଖରେ ଆସିକି କହୁଛି ଯେ ମୋତେ ଟିକେ ଭଲ କରିଦେବ, ଔଷଧ ଲଗେଇଦେବ, ସେଇ ଟାଇପ୍ର ଆସିକି କରୁଛି। ଏଠି ଆସିକି ମୁଁ ଏବେ ତାକୁ 4-5 ଥର ଲଗେଇଦେଲିଣି, ତେଣୁକି ଆସିକି ମୋ କୋଳରେ ବସୁଛି। ଏବେ ତାକୁ ଔଷଧ ଲଗେଇଲି, ଖାଇବାକୁ ଦେଲି, ଚାହୁଁଛି କେମିତି ଶୀଘ୍ର ଟିକେ ଭଲ ହେଇଯିବ। ଭଲ ହେଇଗଲା ପରେ ତାର ସେ ପୁଣି ପୂର୍ବ ଅବସ୍ଥା ଫେରିଆସିବ, ଚଲାବୁଲା କରିବ। ଆଉ ପାଟି ଖୋଲି କଥା କହିବାର ଶକ୍ତି ସିନା ତାର ନାହିଁ, ହେଲେ ମାଙ୍କଡ଼ଟି ଜାଣିଛି ମଣିଷ ଚାହିଁଲେ ସୁସ୍ଥ ହୋଇଯିବ ତାର ଦେହ। ସେଇଥିପାଇଁ ତ କରେଣ୍ଟ ମାଡ଼ ଖାଇବା ପରେ ଗଛରୁ ଓହ୍ଲାଇ ଗାଁକୁ ଚାଲିଆସିଛି ଏହି ଜଙ୍ଗଲୀ ଜୀବ। ଲୋକଙ୍କ ପାଖକୁ ଆସୁଛି, ଆଉ କେହି ଟିକେ ଆଉଁଛି ଦେଲେ ବେକକୁ ଦେଖାଇ ଅଧିକ ସ୍ନେହ ଲୋଡ଼ୁଛି। ସରପଞ୍ଚଙ୍କ ସ୍ନେହ ଓ ସହଯୋଗ ମିଳୁଥିବାରୁ ଏବେ ମାଙ୍କଡ଼ଟିକୁ ପଞ୍ଚାୟତ ପରିସରରେ ବେଶୀ ସମୟ ଦେଖିବାକୁ ମିଳୁଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। 15-20 ଦିନ ହେଲା ପଞ୍ଚାୟତଟିକି ଆସୁଛି। ପଞ୍ଚାୟତଟିକି ଆସିଲା ପରେ ସରପଞ୍ଚ ଆମର ଯିଏ ଅଛନ୍ତି ପ୍ରତିନିଧି ସୂର୍ଯ୍ୟକାନ୍ତ ବେହେରା, ତାକୁ ମେଡ଼ିସିନ୍ ଫେଡ଼ିସିନ୍ ଦେଉଛନ୍ତି, ଖାଇବା ପିଇବାକୁ ଦେଉଛନ୍ତି। ଆଉ ବି ବଜାରରେ ବୁଲିକି ସେ ଯାହା ଚିନ୍ତା ଯାହାକୁ ଗୋଡ଼ ହାତ ଧରିକି ମୁଣ୍ଡିଆ ମାରୁଛି, ଖାଇବାକୁ ଦେଉଛି। ଆଉ ହାତ ମାରି ଲୋକଙ୍କର କୋଳରେ ବସି ପଡ଼ୁଛି, ଲୋକମାନଙ୍କୁ ଭିଡ଼ିକି ନେଇକି ତାଙ୍କ ତା'ର ଯେଉଁ ଖଣ୍ଡିଆ ଜାଗାରେ ଆଉଁସିବାକୁ କହୁଛି। ନିରୀହ ଜଙ୍ଗଲ ଜୀବ ପ୍ରତି ସରପଞ୍ଚ ସୂର୍ଯ୍ୟକାନ୍ତଙ୍କ ଏଭଳି ସହୃଦୟତା ଜନଜନ୍ତୁ ସହ ଅବସ୍ଥାନର ଆଉ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ନୟାଗଡ଼ ରଣପୁରରୁ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।